ଏବେବେ ସବୁଠୁ ବହୁତ ବଡ଼ ଅପଡ଼େଟ୍ ଆସିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ତ ସିବିଏସ୍ଇ ଆଇସିଏସ୍ ର ଏନ୍ଆର୍ସିଏସ୍ ଏବଂ ରାଜ୍ୟ ବୋର୍ଡ଼ର ଦଶମ ଏବଂ ଦ୍ୱାଦଶ ଅଫ୍ଲାଇନ୍ ପରୀକ୍ଷା ବିରୁଦ୍ଧରେ ଆବେଦନର ଶୁଣାଣି କରିବ ସୁପ୍ରିମକୋର୍ଟ ତେବେ ଏହାର ଶୁଣାଣି ଆସନ୍ତା ଫେବୃୟାରୀ ତେଇଶି ତାରିଖ ଅର୍ଥାତ୍ ବୁଧବାରଠାରୁ ଆରମ୍ଭ ହେବ ଏନେଇ ମଙ୍ଗଳବାର ଶୀର୍ଷକୋର୍ଟ ଏହି ମାମଲା ଶୁଣାଣି ବୁଧବାର କରିବାକୁ ତାଲିକାଭୁକ୍ତ କରିଛନ୍ତି কিন্তু বর্তমান সেক্ষা অফলাইন রে করা যুক্তিযুক্ত নু কাহ কোভিড কারণর পিলা মানে অনলাইন অধ্যয়ন করেছেন করোনা আতঙ্ক এপর্যন্ত শেষ হয়ে না তেম পিলা মান মূল্যাঙ্কন অন্য কিছু বিকল্প পদ্ধতি প্রস্তুত করা দরকার এভি পরিস্থিতি ছাত্রছাত্রী অফলাইন পরীক্ষার উপস্থিত হওয়া কহার সে ক্ষতিকারক হয়ে পড়ে তবে বর্তমানে এপ্রিল ছবিশ তিখর বোর্ড পরীক্ষা হওয়া সিবিএস এক বিজ্ঞপ্তি জারি ଅନ୍ୟ କେତେକ ରାଜ୍ୟ ବୋର୍ଡ଼ ପରୀକ୍ଷାର କାର୍ଯ୍ୟସୂଚୀ ମଧ୍ୟ ଘୋଷଣା କରିଛନ୍ତି କିନ୍ତୁ ଅଧିକାଂଶ ଶିକ୍ଷା ବୋର୍ଡ଼ ଏହାକୁ ନେଇ ଆଲୋଚନା କରୁଛନ୍ତି ତେବେ ପିଲାମାନେ ଅନ୍ଲାଇନ୍ରେ ଅଧ୍ୟୟନ କରୁଛନ୍ତି ବହୁ ପିଲା ମଧ୍ୟ ବିଭିନ୍ନ କାରଣରୁ ଏହାକୁ ସୁଯୋଗ ପାଇପାରି ନାହାନ୍ତି ତେବେ ଏକ କମିଟି ଗଠନ କରାଯିବ ତେବେ ଶୀର୍ଷକ କୋର୍ଡ ସିବିଏସ୍ଇ ଆଇସିଏସ୍ଇ ଓ ଏନ୍ଆଇଏସ୍ ରାଜ୍ୟ ଶିକ୍ଷା ବୋର୍ଡ଼କୁ କହିବା ଆବଶ୍ୟକ ବୋଲି ଆଉ କୁହାଯାଇଛି যে ছাত্ৰ ছাত্ৰী মানে এপৰি মূল্যাংকন দ্বাৰা মিল্কৰে সন্তুষ্ট নুহুতি অলগা পৰীক্ষা দেৱ পাইবে তেবে যুক্ত দুই পৰীক্ষা হ'ব কি নহ'ব শুনা ফেব্ৰুৱাৰী তেইশ অৰ্থাৎ আচন কালি এতিয়া আৰম্ভ হ'ব এনে চৰকাৰ বহুত বড় ঘোষণা কৰা বৰ্তমান সৰীক্ষা অফলাইন কৰা যুক্তিযুক্ত নুহে তৰীক্ষা হ'ব কি নাহ তাৰ শুনা আচন্তকা ঘোষণা কৰা ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଯାହାଫଳରେ ଆମେ କିଛି ଭିଡ଼ିଓ ଅପଲୋଡ଼୍ କରିବୁ ଆପଣମାନଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ